Hello guys, welcome to Smile channel. ଆମର ଏଇ ସ୍ମାଇଲ୍ ଚ୍ୟାନେଲ୍କୁ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ମୁଁ ଆଜି ବିଜ୍ଞାନର ଅପକାରିତା ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ଏବେ ଅପକାରିତାକୁ ଆରମ୍ଭ କରିବା। ବିଜ୍ଞାନର ଉନ୍ନତିରେ ଆମର ଜୀବନଯାପନ ଶୈଳୀ ଉନ୍ନତି ହୋଇପାରିଛି। ଖୁବ୍ କମ୍ ସମୟରେ ସୁବିଧାରେ ଏବଂ ନିର୍ଭୁଲ ଭାବରେ ଆମେ ଅନେକ କାର୍ଯ୍ୟ କରିପାରୁଛୁ। କିନ୍ତୁ କେତେକ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟି ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ ନ କରି ମାନବ ସମାଜରେ ଧ୍ୱଂସ ପାଇଁ ପ୍ରୟୋଗ କରୁଛୁ। ଆଜିକାଲି ଯୁଦ୍ଧରେ ଜୈବିକ ଓ ରାସାୟନିକ ଅସ୍ତ୍ରର ପ୍ରୟୋଗ ହେଉଛି। ଏହି ଜୈବିକ ଅସ୍ତ୍ର ଦ୍ୱାରା ଏହି ଜୈବିକ ଅସ୍ତ୍ର ଦ୍ୱାରା ରୋଗର ପ୍ରସାର ହେବାର ଆଶଙ୍କା ଅଛି। ପୋକମାରା ଔଷଧର ବ୍ୟବହାର ଫଳରେ ଅନେକ ଉପକାରୀ ଜୀବ ମରିଯାଉଛନ୍ତି। ଏହା ଫଳରେ ପରିବେଶର ଭାରସାମ୍ୟ ରହୁନାହିଁ। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ଡାକ୍ତରଖାନା ଠାରୁ ଅଧିକ ଅଧିକ ବିଭିନ୍ନ ପ୍ରକାର ଔଷଧ ଓ ଭିଟାମିନ୍ ଖାଇଲେ ତାହା ଶରୀରର ଉପରେ କୁପ୍ରଭାବ ପକାଇଥାଏ। ମୋବାଇଲ ଫୋନର ବହୁଳ ବ୍ୟବହାର ଯୋଗୁଁ ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେଣୁ ବିଜ୍ଞାନ ଦ୍ୱାରା ସୃଷ୍ଟି ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରିବା ଉଚିତ। ମୁଁ ଗାଁରେ ରହି ମଧ୍ୟ ମୋ ବାପାଙ୍କର ଭଲ ମନ୍ଦ ସୁବିଧା ଫୋନରେ ବୁଝିପାରୁଛି। ଏହା ସବୁ ବିଜ୍ଞାନ ଦ୍ୱାରା ହିଁ ହେଇଛି। ତେଣୁ ଧନ୍ୟବାଦ ବିଜ୍ଞାନ।